ମୋ ସାଙ୍ଗର ମୋର ଆମେ ଚାଲିକି ଯାଉଛୁ ଆଉ ଲେଖା ହେଇଛି ରାସ୍ତାରେ କୌଣସି ପଡ଼ିବନି ଆବର୍ଜନା ଆଉ ଆମେ ଯାଇ ମୋ ସାଙ୍ଗ ତ ଗୋଟେ ବିଡ଼ି ଟାଣିକି ଯାଉଥିଲା ଆଉ ଗୋଟେ କାନ୍ଥ ଥିଲା ତାପରେ ଗୋଟେ ନାଳ ଥିଲା ସେଇଠି ପକାଇବାକୁ ଯାଉଥିଲା ସେ ନାଳ ପାଖରେ ଲେଖା ହେଇଛି ବିଡ଼ି ଯଦି ଏଠି ଖାଇକି ପକାଇବ 500 ଟଙ୍କା ଜୋରିମାନା। ଫେରେ ଆଉ ଟିକେ ପଳେଇଲୁ ଆଉ ଟିକେ ପଳେଇ ଦେଇକି ସିଗାରେଟ୍ ଯେଉଁ ଏଠି ବିଡ଼ି ସିଗାରେଟ୍ ପକାଇବ 1000 ଟଙ୍କା। ତାପରେ ଆଉ ଟିକେ ପକାଇଲୁ ଆଗକୁ ଗଲୁ ଯେ ଏଠି ଯଦି ପକାଇବ କୌଣସି ତେଢ଼େ ମେଢ଼େ ଫେଢ଼େ କୁରକୁରେ ଫୁରକୁରେ ତା ଇଏ ପକାଇବ ଖାଇକି ପକାଇବ ତାହେଲେ 1000 ଟଙ୍କା ଜୋରିମାନା। କାହିଁକି ନା ଏଠି ପାଣି ବାଜା ହେଉନି। ପାଣି ବାଜା ସବୁ ପକାଇଲା ବେଳକୁ ଜମିବ ସେଇନେ ପାଣି ଯାଉନି ଆଉ ବର୍ଷା ଦିନେ ଜମିକି ରାସ୍ତା ଉପରେ ପଡ଼ିବ ଆଉ ଆମ ଆମ ସାଙ୍ଗ କହିଲା ନା ଆମେ ଆଉ ଏଠି କ'ଣ ପକାଇବା ଆମେ ପେଣ୍ଟ ପକାଇଦେଲେ ପୁରେଇ ଦେଇକି ନେଇଯିବା ନା ନେଇକି ଆମେ ପକାଇଦେବା ଆମ ଲାଟ୍ରିନ୍ରେ ପକାଇଦେବା।